ନମସ୍କାର, ମୁଁ ସରୋଜ। ମା ଷଷ୍ଠ ଦିନ ନାମ କ'ଣ ଏବଂ କିପରି ପୂଜା କରାଯାଏ, ଆସନ୍ତୁ ଆମେ ଜାଣିବା ସୁଚିତ୍ରା ମ୍ୟାଡ଼ାମ ପାଖରୁ। ମ୍ୟାଡ଼ାମ, ନମସ୍କାର। ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ମାଙ୍କର ଷଷ୍ଠ ଦିବସ। ଆଜି ମାଙ୍କର ରୂପ ହେଉଛି କାତ୍ୟାୟନୀ ରୂପ। କାତ୍ୟାୟନୀ କହିଲେ କ'ଣ ପାଇଁ କାତ୍ୟାୟନୀ ରୂପ ହେଇଛି? ମାଙ୍କର ଜଣେ ପ୍ରସିଦ୍ଧ ଭକ୍ତ ଥିଲେ, ତାଙ୍କ ନାଁ ହେଉଛି କଟିୟାନୀ। କଟିୟାନୀଙ୍କର ବହୁତ ଇଚ୍ଛା ଥିଲା କି ମା ତାଙ୍କର ଝିଅ ରୂପରେ ଜନ୍ମ ନିଅନ୍ତୁ ଏବଂ ସେ ଏତେ ପୂଜା ପାଠ କଲେ ଯାହାଦ୍ୱାରା କି ସେ ତାଙ୍କର ପୁତ୍ରୀ ରୂପରେ ଅବତରିତ ହେଲେ ଏବଂ ଅବତରିତ ହୋଇ ସେ ମହିଷାସୁରକୁ ମର୍ଦ୍ଦନ, ମାନେ ମହିଷାସୁରକୁ ବଧ କରିଥିଲେ। କଟିୟାନଙ୍କର ପୁତ୍ରୀ ରୂପରେ ଅବତରିତ ହୋଇ ମା କ'ଣ କରିଥିଲେ? ତାଙ୍କ ଭକ୍ତ ଜନମାନଙ୍କୁ ଆଶୀର୍ବାଦ ଦେଇ ଯେଉଁ ଅସୁର ମହିଷାସୁର ତିନି ପୁରରେ ତ୍ରାହି ତ୍ରାହି ମଚେଇଥିଲା, ତାଙ୍କୁ ବଧ କରିଥିଲେ। ତାଙ୍କର କାହାଣୀ ଏହିପରି କି ତାଙ୍କର ଦେଶରେ ଏଇଆ ଥିଲା କି ଯିଏ ତାଙ୍କର ଦେବୀଙ୍କୁ, ଝିଅମାନଙ୍କୁ ପୂଜା କରିବ, ସେ ସେ ଝିଅ ସହିତ ଲଢ଼ିବାକୁ ପଡ଼ିବ। ତେଣୁକରି କଟିୟାନ କହିଥିଲେ ମହିଷାସୁରକୁ କି ଯଦି ତୁ ମୋ ଝିଅକୁ ବିବାହ ହେବୁ, ତେବେ ତତେ ମୋ ଝିଅ ସହିତ ଲଢ଼ିବାକୁ ପଡ଼ିବ। ଏବଂ ଚଣ୍ଡମୁଣ୍ଡ ମଧ୍ୟ ଆସିକି ମତେଇଥିଲେ ମହିଷାସୁରକୁ କି ବହୁତ ସୁନ୍ଦର ଝିଅଟିଏ ଅଛି, ଯାହାକୁ ଆପଣ ବିବାହ ହୁଅନ୍ତୁ, ଆଉ ବହୁତ ଯୋଦ୍ଧା ମଧ୍ୟ। ତେଣୁକରି ସେ ଯାଇ କହିଥିଲେ କଟିୟାନକୁ କି ମୁଁ ଆପଣଙ୍କ ଝିଅକୁ ବିବାହ ହେବାକୁ ଚାହୁଁଛି। ସେ କହିଥିଲେ, ସର୍ତ୍ତ ରଖିଥିଲେ, ତେବେ ଆପଣଙ୍କୁ ଯୁଦ୍ଧ କରିବାକୁ ପଡ଼ିବ, ଯଦି ଆପଣ ଜିତିବେ ତେବେ ଆପଣ ବିବାହ ନିଶ୍ଚିତ ହେବେ। ତାପରେ କ'ଣ ହେଲା ନା, ଯେତେବେଳେ ସେ ଆସିଛନ୍ତି, କଟିୟାନ ମଧ୍ୟ ବ୍ୟାଘ୍ର ରୂପ ଧାରଣ କରିଛନ୍ତି। ସେ ବ୍ୟାଘ୍ର ଉପରେ ମା ବିରାଜମାନ ହେଇଛନ୍ତି ଏବଂ ମହିଷାସୁର ଆସିଛି ମହିଷୀ ଉପରେ। ଯେତେବେଳେ ବହୁତ ଲଢ଼େଇ ହେଇଛି, ଘୋର ଲଢ଼େଇ ହେଇଛି, ଦେଖିଛନ୍ତି ମା କି ବ୍ୟାଘ୍ର ରୂପରେ ଆଉ ପାରିନାହାନ୍ତି। ସେତେବେଳେ ମା କ'ଣ କରିଛନ୍ତି? ତାଙ୍କ ବାପାଙ୍କୁ ଏବଂ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କର ମହିଷର ବେକର ପଛପଟେ ତାଙ୍କର ବାମ ପାଦ ରଖିଛନ୍ତି, ରଖିକି ମହିଷାସୁରକୁ ବଧ କରିଛନ୍ତି। ତେଣୁ ସେଇଥିପାଇଁ ମାଙ୍କର କଟିୟାନର ପୁତ୍ରୀ ହୋଇଥିବାରୁ କାତ୍ୟାୟନୀ ରୂପ ପଡ଼ିଛି। ଯଦି କୁମାରୀ କନ୍ୟାମାନେ ବିବାହ ବିଳମ୍ବିତ ହେଉଛି, ତେବେ କାତ୍ୟାୟନୀଙ୍କ ରୂପକୁ ନିଶ୍ଚୟ ପୂଜା କରନ୍ତୁ, ଯଦ୍ୱାରା କି ଆପଣ ଦେଖିବେ ନିଶ୍ଚୟ ଆପଣଙ୍କର ବିଳମ୍ବିତ ହେଉଥିବା ବିବାହ ଜଲ୍ଦି ହେବ ଏବଂ ସୁନ୍ଦର ସ୍ୱାମୀଟିଏ ମଧ୍ୟ ପ୍ରାପ୍ତ କରିବେ। ଆସନ୍ତୁ ଜାଣିବା ମା କାତ୍ୟାୟନୀଙ୍କର ବୀଜ ମନ୍ତ୍ର। ଏହାକୁ ଆପଣ 27 ଥର କଲେ ବହୁତ ଭଲ କୃପା ଲାଭ କରିବେ। ଓଁ ହ୍ରିଂ ଶ୍ରୀଂ ତ୍ରିନେତ୍ରାୟ ନମ। ଓಂ ହ୍ରିଂ ଶ୍ରୀଂ ତ୍ରିନେତ୍ରାୟ ନମ। ଏହି ଦିନ ଆପଣମାନେ ହଳଦିଆ କିମ୍ବା ନାଲି ଶାଢ଼ୀ ପିନ୍ଧିପାରନ୍ତି ଏବଂ ହଳଦିଆ କିମ୍ବା ନାଲି ବସ୍ତ୍ର ମଧ୍ୟ ପ୍ରଦାନ କରିପାରନ୍ତି। କଲେ ମା ଖୁସି ହେବେ। ପୂଜାରେ ଆପଣ ପଣା ଦେବେ ଏବଂ ତା ସହିତ ଆପଣ ତାଙ୍କୁ ବିରି ପିଠା ଅର୍ପଣ କରିବେ। ବିଶେଷ କରି ଡାଳିମ୍ବ ପୂଜା କରିବେ ଏବଂ କାକେରା ପୂଜା କଲେ ସେ ମା ପ୍ରସନ୍ନ ହୁଅନ୍ତି। ମହିଷାସୁର ବଧ କଥା ତ ଶୁଣିଲେ, କାତ୍ୟାୟନୀ କିପରି ମହିଷାସୁରକୁ ବଧ କଲେ ଏବଂ କାତ୍ୟାୟନୀଙ୍କ ଅନ୍ୟ ନାମ ମହିଷାସୁର ମର୍ଦ୍ଦିନୀ ମଧ୍ୟ କୁହାଯାଏ। ତେବେ ଆପଣମାନେ ଆଜି ଜାଣିଲେ କି କାତ୍ୟାୟନୀଙ୍କର କାହାଣୀ। ପୁଣି ମୁଁ କାଲି ଦେଖାହେବି, ଆପଣଙ୍କୁ ଶୁଣାଇବାକୁ ଆସିବି ସପ୍ତମ ଦିନରେ ମା କେଉଁ ରୂପ ଆବିର୍ଭାବ, କେଉଁ ରୂପରେ ଅବତରଣ କରିଥିଲେ। ନମସ୍କାର।